Hello students, welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ 10ଥର ଇତିହାସର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ପ୍ରଥମ ପାଠର ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ହେଲା, ଇତିହାସର ପ୍ରଥମ ପାଠ ପ୍ରଥମେ ଆପଣମାନେ ଭଲ ଭାବେ ପଢ଼ିଦେବେ, ତାପରେ ସର୍ଟ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବେ। ବୁଝିପାରିଲ? ହେଲେ ଦେଖ କ'ଣ ଦେଇଛି ପ୍ରଥମେ। କେବେ ଗାନ୍ଧୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଗାନ୍ଧିଜୀ ପ୍ରଥମେ କେବେ ଇଂଲଣ୍ଡ ଯାଇଥିଲେ? 1888 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଇଂଲଣ୍ଡ ଯାଇଥିଲେ। ହେଲା, 2 ନମ୍ବର ହେଲା, କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ଗାନ୍ଧିଜୀ କେବେ ଗଠନ କରିଥିଲେ? 1894ରେ। ହେଲା, 3 ନମ୍ବର ପଚାରିଛି, ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? କେଉଁ ଆଇନ ଅମାନ୍ୟ କରିବେ ବୋଲି କହିଥିଲେ? ଫାର୍ଷ୍ଟ ଅପସନ୍ ଥିଲା ଭାରତୀୟମାନଙ୍କୁ ଭୋଟଦାନ ଅଧିକାରରୁ ବଞ୍ଚିତ, ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବା ବାରଣ, ଭାରତୀୟମାନଙ୍କୁ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ କରିବା, ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପରେ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। କେଉଁ ଆଇନ ଅମାନ୍ୟ କରିଥିଲେ? ଏସବୁ ଆଇନ ଚାରିଟା ଦେଇଛି, ଚାରିଟା ଆଇନ ଦେଇଛି। ହେଲେ ଆମର ନାଟାଲ ଭାରତୀୟ କଂଗ୍ରେସ, ସରି, ଜୋହାନେସବର୍ଗ ଏମ୍ପାୟାର ଥିଏଟରରେ କେଉଁ ଆଇନ ଅମାନ୍ୟ କରିବେ ବୋଲି କହିଥିଲେ? ଆମର ଆନ୍ସର୍ ହେବ ଭାରତୀୟମାନଙ୍କୁ ନିଜ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁଦିନ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା, ସେ ଆଇନକୁ ଅମାନ୍ୟ କରିଥିଲେ। ବୁଝିପାରିଲ? 4 ନମ୍ବର ହେଲା, କେବେ ଜୋହାନେସବର୍ଗର ଏମ୍ପାୟାର ଥିଏଟରଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କର କଳା ଆଇନ ବିରୋଧୀ ଭାରତୀୟମାନେ ଏକ ସାଧାରଣ ସଭା ଅନୁଷ୍ଠିତ କରିଥିଲେ? କେଉଁ ମସିହାରେ ସାଧାରଣ ସଭାଟି ଅନୁଷ୍ଠିତ ହୋଇଥିଲା? ଆନ୍ସର୍ ହେଇଯିବ 1906 ମସିହା। ବୁଝିପାରିଲ? 5 ନମ୍ବର ହେଲା, କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ଗାନ୍ଧିଜୀ କେଉଁ ଆନ୍ଦୋଳନରେ? ଅପସନ୍ ଦେଇଛି କ'ଣ? ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଦକ୍ଷିଣ ଆଫ୍ରିକାର 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ। ଆନ୍ସର୍ ହେଇଯିବ ଗଡ଼ା। ହେଲା, କାରଣ ଦକ୍ଷିଣ ଆଫ୍ରିକାରେ ମଧ୍ୟ ସେ ଆନ୍ଦୋଳନ କରିଥିଲେ। ସେଇଟା ଥିଲା ତାଙ୍କର ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ ସେଇଠି। ହେଲା, ତାପରେ 6 ନମ୍ବର କହିଛି, କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ୍ ଦଣ୍ଡ ଭୋଗିଥିଲେ? ଗାନ୍ଧିଜୀ ପ୍ରଥମେ କେଉଁଠାରେ ଜେଲ୍ ଦଣ୍ଡ ଭୋଗିଥିଲେ ପଚାରିଛି। ଆନ୍ସର୍ ହେଇଯିବ ଜୋହାନେସବର୍ଗଠାରେ। ହେଲା, 7 ନମ୍ବର କ'ଣ କହିଛି ଦେଖ। କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ? କେଉଁ ମସିହାରେ ଆମର ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ, ଦକ୍ଷିଣ ଆଫ୍ରିକୀୟ ଲୋକମାନେ ସରକାରଙ୍କ ଆଇନ ବିରୁଦ୍ଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଯାଇଥିଲେ? ଆନ୍ସର୍ ହେଇଯିବ ଆମର, ଆନ୍ସର୍ କ'ଣ ହେବ? ଅଗଷ୍ଟ ମାସ 1908 ମସିହା। ବୁଝିପାରିଲ? 8 ନମ୍ବର ଦେଖ, କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ଆନ୍ସର୍ ହେଇଯିବ ଆମର ମାର୍ଚ୍ଚ 1913 ମସିହାରେ। ହେଲା, ଏଇଟା ସବୁ ବୁକ୍ରେ ସବୁ ଅଛି। ବୁକ୍ ଯଦି ତମେ ଭଲ ଭାବେ ପଢ଼ିଥିବ ତ ଆନ୍ସର୍ ହେଇଯିବ, ସବୁ କହିପାରିବ। ପ୍ରଥମେ ତୁମେ ଭିଡ଼ିଓକୁ ପଜ୍ କରି ଆନ୍ସର୍ କହିବ। ହେଲା, ତାପରେ ମୋ ଆନ୍ସର୍ ସହିତ ଆପଣଙ୍କ ଆନ୍ସର୍ ମ୍ୟାଚ୍ କରିବ। 9 ନମ୍ବର କ'ଣ ଦେଇଛି ଦେଖ। କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ଏଥି ଭିତରୁ କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଥିଲା? ତାପରେ ସେ ଭାରତକୁ ଆସିଥିଲେ। ହେଲେ ଦକ୍ଷିଣ ଆଫ୍ରିକାରେ କେଉଁ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ? ଆନ୍ସର୍ ହେଇଯିବ, ଦେଖ ଚାରିଟା ଅପସନ୍ ଦେଇଛି, ଆନ୍ସର୍ ହେଇଯିବ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର ବିରୋଧୀ ଆନ୍ଦୋଳନ। ହେଲା, ଏଇଟା ହେଲା ଆମର ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ। ନେକ୍ସଟ ଯିବା ଆମର। ଦେଖ 10 ନମ୍ବର କ'ଣ ଦେଇଛି। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଗାନ୍ଧିଜୀ ପ୍ରକାଶ କରିଥିଲେ। ହେଲା, 11 ନମ୍ବର, କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେଉଁଠାରେ ପ୍ରକାଶ କରିଥିଲେ? ନାଟାଲଠାରେ। ହେଲା, 12 ନମ୍ବର, ଗାନ୍ଧିଜୀ କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? କେଉଁ ମସିହାରେ କରିଥିଲେ? 1894ରେ। ହେଲା, କେବେ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଦକ୍ଷିଣ ଆଫ୍ରିକାରୁ ଭାରତକୁ ଗାନ୍ଧିଜୀ କେବେ ଫେରିଲେ ବୋଲି ପଚାରିଛି। ଆନ୍ସର୍ ହେଇଯିବ ଜାନୁଆରୀ 1915। ବୁଝିପାରିଲ? 14 ନମ୍ବର କହିଲା, କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଗାନ୍ଧିଜୀ ଗୋପାଳ କୃଷ୍ଣ ଗୋଖେଲକୁ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ହେଲା, 5 ନମ୍ବର ହେଲା, କିଏ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲା? ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। 16, କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଆମର ଆନ୍ସର୍ ହେଇଯିବ 1916 ମସିହାରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। 17 ନମ୍ବର କହିଲା, ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କ ପ୍ରଥମ ସଫଳତା କ'ଣ ଥିଲା? ପ୍ରଥମ ସଫଳତା କ'ଣ ଥିଲା? ଦେଖ କେତେ ଗୁଡ଼ିଏ ଆନ୍ଦୋଳନ କରିଥିଲେ, ତା ଭିତରୁ ପ୍ରଥମ ସଫଳତା ଦେଖ ଚାରିଟା ଭିତରୁ ଏଇଟା ହେବ ଆମର ଆନ୍ସର୍, କାରଣ ଇଂରେଜୀ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିରେ ସମାପ୍ତି ହେଇଥିଲା। ହେଲା, ତାପରେ ତ ଆହୁରି ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ, କିନ୍ତୁ ପ୍ରଥମ ସଫଳ ଥିଲା ଆମର ଆନ୍ସର୍ ଘ ହେଲା। 18 ନମ୍ବର, କେଉଁଠି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ ହେଲା, ଚମ୍ପାରଣ ଜିଲ୍ଲାରେ ହେଇଥିଲା ଆମର। ତାପରେ କିଏ ଚମ୍ପାରଣରେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ ଦେଇଥିଲେ? ରାଜକୁମାର ଶୁକ୍ଲା ହେଲା। 20 ନମ୍ବର କ'ଣ କହିଛି? ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଚମ୍ପାରଣର ସଦର ମହକୁମା ମୋତିହାରିଠାରେ ପହଞ୍ଚିଥିଲେ। ମନେ ରଖିଥିବ ଏଇଟା କ'ଣ, ମୋତିହାରି। ତାପରେ ଚମ୍ପାରଣଠାରେ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କଠାରୁ ବେଆଇନ ଭାବେ ଆଦାୟ କରିଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଯାଇଥିଲା? ଅର୍ଥର ଶତକଡ଼ା 25 ଭାଗ ସେମାନଙ୍କୁ ଫେରାଇ ଦେଇଥିଲା। ଚମ୍ପାରଣ ଆନ୍ଦୋଳନର ଏଇଟା ଫଳାଫଳ ଥିଲା। ଲାଷ୍ଟକୁ ସେମାନେ କ'ଣ ଚାଷୀକୁ 25 ଭାଗ ଫେରାଇଥିଲେ। 22 ନମ୍ବର, କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? କିଏ ଥିଲେ ମୁଖ୍ୟ ସହଯୋଗୀ? ଆନ୍ସର୍ ହେଇଯିବ ଇନ୍ଦୁଲାଲ ଜାଗିଙ୍ଗ ହେଲା। ତାପରେ 23 ନମ୍ବର କ'ଣ ପଚାରିଛି? ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କ ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଆନ୍ସର୍ ହେଇଯିବ କ'ଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା। 24 ନମ୍ବର, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଅହିଂସା ଆନ୍ଦୋଳନ କହିବାକୁ ଗଲେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା ଆମର କ'ଣ, ଚମ୍ପାରଣ ଆନ୍ଦୋଳନ। ବୁଝିପାରିଲ? ନେକ୍ସଟ ଯିବା ଆମର 25 ନମ୍ବର, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା କହିଲେ ଆମର ଆନ୍ସର୍ ହେଇଯିବ ରାୟଲତ ଆଇନ ବିରୋଧୀ ଆନ୍ଦୋଳନ ହେଲା। ଗୋଟେ ଆଇନ ବିରୋଧୀ ଆନ୍ଦୋଳନ କରିଥିଲେ ରାୟଲତ ଆଇନ ବିରୋଧୀ, ସେଇଟା ହେଲା ଆମର ଜାତୀୟ ସ୍ତରୀୟ ଆନ୍ଦୋଳନ, ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାପରେ 26 ହେଲା, କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲତ ଆଇନ ଗୃହୀତ ହୋଇଥିଲା? ଗୃହୀତ ହୋଇଥିଲା କହିଲେ ଆମର ମାର୍ଚ୍ଚ 18, 1919 ମାର୍ଚ୍ଚ 18। ତାପରେ କେବେ ଗାନ୍ଧିଜୀ ଆହ୍ୱାନ କ୍ରମେ ରାଓଲତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରିଥିଲେ? ଏପ୍ରିଲ 6 ତାରିଖରେ ହେଲା। ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା, ଏପ୍ରିଲ 6ରେ ଗାନ୍ଧିଜୀ ହରତାଳ କରିଥିଲେ। ତାପରେ ରାଓଲତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ ହୋଇଗଲା? ପୁଣି ଏପ୍ରିଲ 9ରେ। ଏପ୍ରିଲ 6ରେ ତାଙ୍କେ କ'ଣ ହରତାଳ କରିଥିଲେ, ଏପ୍ରିଲ 9ରେ ତାଙ୍କୁ ଗିରଫ କରାଯାଇଥିଲା ଗାନ୍ଧିଜୀଙ୍କୁ। କେବେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସଇଫୁଦ୍ଦିନ କିଚୁଲଙ୍କୁ ଅମୃତସରଠାରେ ଗିରଫ କରାଯିବା ପାଇଁ ରାଓଲତ ଆଇନ ବିରୋଧୀ ଏକ ହିଂସାତ୍ମକ ରୂପ ଧାରଣ କରିଦେଇଥିଲା? କେବେ? ଏପ୍ରିଲ 10 ତାରିଖରେ। ଶୁଣ, 6ରେ ଆମର ହରତାଳ ହେଲା, 9ରେ ଗାନ୍ଧିଜୀ ଗିରଫ ହେଲେ, ତାପରେ ଆମର 10ରେ ଆନ୍ଦୋଳନଟା ହିଂସାତ୍ମକ ରୂପ ଧାରଣ କରିଥିଲା ହେଲା। ତାପରେ ଯିବା ଆମେ 30 ନମ୍ବର, କ'ଣ ଦେଇଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? 1919 ଏପ୍ରିଲ 13ରେ। ବୁଝିପାରିଲ? ତାପରେ 31, କେବେ ଗାନ୍ଧିଜୀ ରାଓଲତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ? ଏପ୍ରିଲ 18ରେ। 13ରେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ଏପ୍ରିଲ 18ରେ ଆମର ହିଂସାତ୍ମକ ରୂପ ଧାରଣ କରିବାରୁ ଗାନ୍ଧିଜୀ ରାଓଲତ ଆଇନକୁ ବିରୋଧ କରିଦେଇଥିଲେ ଆନ୍ଦୋଳନଟାକୁ। 32 ହେଲା, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଏଇଟା କିଏ କହିଥିଲେ? ଗାନ୍ଧିଜୀ କହିଥିଲେ ହେଲା। 33, କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କ ବିବେଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ନାଇଟ୍ ପଦ କିଏ ତ୍ୟାଗ କରିଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ତାପରେ ଆସିଲା ଆମର 34, କହିଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଆମର କାଇଜର ଇ ହିନ୍ଦ ଉପାଧି କିଏ ତ୍ୟାଗ କରିଦେଇଥିଲେ? ଆମର ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଦେଇଥିଲେ। ବୁଝିପାରିଲ? ହେଲା ଆମର ପ୍ରଥମ ପାଠର 34ଟା କୋଶ୍ଚିନ୍ ସରିଲା। ଟୋଟାଲି ତୁମେ ଏଇଟା ଭିଡ଼ିଓକୁ ପୋଜ୍ କରି ସବୁ ଆନ୍ସର୍, ସବୁ ଜାଗାରେ କୋଶ୍ଚିନ୍ର ଆନ୍ସର୍ କହିଲେ ତୁମର ପ୍ରାକ୍ଟିସ୍ ହେବ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ କୌଣସି ପାଠର କରିବା କୋଶ୍ଚିନ୍ ଆନ୍ସର୍ ହେଲା। ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।